ପିପି ନୁଡଲ୍ସ ଖାଇବାକୁ ଇଚ୍ଛା ହେଉଛି 2x3x4x ଦେଖିବା ମୁଁ ଆଜି କେତେ ସ୍ପାଇସି ଖାଇପାରୁଛି ଟିକେ ଜଲ୍ଦି ଜଲ୍ଦି ବନେଇଦେବ ଏପିଟା ମୁଁ ଏଇଠି 10 ଟଙ୍କିଆ 2 ଏପି ନେଇଛି ରାଗ ମୁଁ ଅଧିକା ରାଗ କରିବାକୁ ଯାଉଛି ମାନେ 3 ଚାମଚ ଭଳିଆ ମୁଁ ଲଙ୍କା ଗୁଣ୍ଡ ପକେଇବି ତାପରେ କଞ୍ଚା ଲଙ୍କା ପକେଇବି ଆଉ ତା ସ୍ମେଲଟା ନାକରେ ବାଜିକି କାଶ ହେଲା ଜାଣିପାରୁଥିବେ ମୁଁ କେତେ ରାଗ କରିଛି ଶୁଖିଲା ଲଙ୍କା ମାନେ ନାଲି ଲଙ୍କା ଯୋଉ ଶୁଖିଲା ଲଙ୍କା ଆମର ତାକୁ କାଟିକି ବି ପକେଇବି ମୁଁ କେତେ ରାଗ ହବ ରେ ଫ୍ୟାନ୍ ବନ୍ଦ କରିଦେଲି ଆବାଜ ଆସିବ ବୋଲି ଭଲ ଲାଗିଲେ କ'ଣ ହବ ମୁଁ ପ୍ରବଳ ରାଗ ଖାଏ କିନ୍ତୁ ଖାଇପାରୁନି ଖାଇଲା ବେଳେ ପାଣି ପିଇବେନି ଖତମ କରିବାକୁ ପଡିବ ଫାଷ୍ଟ ଫ୍ୟାନ୍ ଚଲେଇଦେଲି ଫ୍ୟାନ୍ ବନ୍ଦ କରିଦେଇଥିଲି କିନ୍ତୁ ଫ୍ୟାନ୍ ଚଲେଇଦେଲି ରହିପାରିବିନି ବହୁତ ଜୋରରେ ରାଗ ହଉଛି ବଟ୍ ମଜା ଲାଗୁଛି କିନ୍ତୁ ରାଗ ବହୁତ ଜୋରରେ ହଉଛି ଖାଇବାକୁ ଇଚ୍ଛା ହେଉଛି ଇଚ୍ଛା ହେଉନି ବାସ ଜଲ୍ଦି ଜଲ୍ଦି ସଜିବ କଥା ହାର୍ଟ ବିଟ୍ ତେଜ ହେଇଯାଉଛି ହେଉଛି ରସଗୋଲା କି ଶାନ୍ତି Thank you.
ভিডিওটি ভালো লাগে লাইক শেয়ার সাবস্ক্রাইব করিবে রাধে রাধে।